ରହିଛି ଲୋକଙ୍କ ମଧ୍ୟରେ ନିଜ ମାନସିକତା। ସମ୍ପର୍କ ଭିତରେ ବିବାହ କରିଥିବାରୁ ନବଦମ୍ପତିଙ୍କୁ କରାଯାଇଛି ଗାଁରୁ ବାସନ୍ଦ। ଆଉ ଏଭଳି ସାଂଘାତିକ ନିଷ୍ପତ୍ତି ହୋଇଛି କଙ୍ଗା ରିପୋର୍ଟରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କଥାରେ ଅଛି ନା ଜୋର ଜାର ମୁଲକ୍ତା। କାହିଁ କେଉଁ କାଳରୁ ଦୁର୍ବଳ ଉପରେ ସବଳର ଅତ୍ୟାଚାର ରହିଆସିଛି, ଠିକ୍ ସେମିତି ଆଉ ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଯେଉଁଠି କଙ୍ଗାରୁ କୋର୍ଟର ସଙ୍ଗୀନ ନିଷ୍ପତ୍ତି ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ପର୍କ ଭିତରେ ବିବାହ କରିବାରୁ ଗାଁରୁ ବାସନ୍ଦ ହେବାକୁ ନିଷ୍ପତ୍ତି ଦେଇଛନ୍ତି ଗାଁର ମୁରବୀମାନେ। ଏଭଳି ଘଟଣା ଘଟିଛି ଉଦଳା ଥାନା ଶଙ୍କରାଖୁଣ୍ଟା ଗ୍ରାମରେ। ଶଙ୍କରାଖୁଣ୍ଟା ଗ୍ରାମର ଜଣେ ବିବାହିତା ମହିଳା ସେହି ଗ୍ରାମର ଅନ୍ୟ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ମହିଳାଙ୍କ ସ୍ୱାମୀ ମଧ୍ୟ ଅନ୍ୟତ୍ର ବିବାହ କରି କେବେଠୁ ଚାଲିଯାଇଥିବା ବେଳେ ମହିଳା ଜଣଙ୍କ ଗ୍ରାମର ଜଣେ ଯୁବକଙ୍କୁ ଭଲ ପାଇ ବସିଥିଲେ, ପରେ ଉଭୟ ବିବାହ କରିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ପଡ଼ିଥିଲା ଭାଇନ, ଯାହାକୁ ନେଇ ଗତକାଲି ରାତିରେ ବସିଥିଲା କଙ୍ଗାରୁକୁ। ଗ୍ରାମବାସୀ ଏବଂ ଯୁବକଙ୍କ ପରିବାର ଲୋକେ ଏହି ବିବାହକୁ ସ୍ୱୀକାର କରିନଥିଲେ। ଯୁବକ ଜଣଙ୍କ ସହିତ ମହିଳା ଜଣଙ୍କର କିଛି ଘରୋଇ ଦୂର ସମ୍ପର୍କ ରହିଥିବାରୁ ଏହାକୁ ବିରୋଧ କରିଥିଲେ ଗ୍ରାମବାସୀ, ଯାହାଫଳରେ କଙ୍ଗାରୁ କୋର୍ଟରେ ହୋଇଥିଲା ସାଂଘାତିକ ନିଷ୍ପତ୍ତି। ରୀନା ସିଂଙ୍କୁ ବାହାରିଲି ଆଉ କହୁଛି ଯେ ଏଇଟା ଯେମିତି କଲେ ଆମକୁ ମାନେ ଘରୁ ବାହାର କରାଇଦେଲା, ଠିକ୍ ଅଛି ଆମେ ବାହାରି ଯାଉଛୁ, ତାଙ୍କ ମାଆ ସେମାନଙ୍କୁ ବି ଘରୁ ବାହାର କରୁଛନ୍ତି। ଆଉ ଯଦି ଆମେ ଯଦି ଭଲରେ କହିକିରି ବାପା ମାଆଙ୍କୁ ଜଣେଇକିରି ନିଚଲ କରିବା ପାଇଁ ଚାହୁଁଥିଲେ ହେଲେ ସେମାନେ ଚାହୁଁନାହାନ୍ତି ଯେ ଘର ପଶାଇବା ପାଇଁ, ସେମାନେ ପସନ୍ଦ ନାହିଁ, ସେ ଝିଅକୁ ପସନ୍ଦ ନାହିଁ, ତାଙ୍କ ଛୁଆଡ଼ି ମାଆଟା ନା, ସେଥିପାଇଁ ତାଙ୍କୁ ପଶାଇ ତ ଦେଉନାହାନ୍ତି, ଘରେ ବି ମନା କରୁଛନ୍ତି ଆଉ ଘର ଲୋକ ବି ରାଜି ନାହାନ୍ତି। ଗାଁ ଲୋକ କହୁଛନ୍ତି ଆମର ରାଜି ନାହିଁ, ତ ଝିଅ ବାହା ହେଇଥିଲା ତାର ପିଲା ଅଛି, ଆମର ରାଜି ନାହିଁ, ଆମ ଘରକୁ ପଶିତେ ଦେବା ନାହିଁ, ଆଉ ତାଙ୍କୁ ତେବେ ଖେଦି ଦେବା, ତତେ ବି ଖେଦି ଦେବା, ନ ତ ଦୁଆର ପାଖର ନହେଲେ କଣ୍ଟା ମାରିକି ନିଆଁ ଲଗାଇ ଦେବା କହିଲେ, ସେମିତିନି କହୁଛନ୍ତି। ଆଉ ମୁଁ କହୁଛି ହଉ ଦେଖିବା, ମୁଁ ତ ଭୁଲ କରିନି, ଝିଅ ପୁଅ ଭୁଲ କରିଛନ୍ତି, ମୁଁ ତ କିଛି ଭୁଲ କରିନି ନା, ମୁଁ ଜାଣିନଥିନି ତାଙ୍କର ଏଇରକମ ମୋବାଇଲ କଥା ହେଇକିଆ ତାଙ୍କର କେଦିନ ଯାଇକି ମୁଁ କୋର୍ଟ ମ୍ୟାରେଜ୍ କରିଦେଲେ ଆମେ ଜାଣିନଥିଲେ। ନିଷ୍ପତ୍ତି କ୍ରମେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଗ୍ରାମରୁ ବାସନ୍ଦ କରାଯାଇଛି। କେବଳ ସେତିକି ନୁହେଁ, ଯଦି ଗ୍ରାମର ନିଷ୍ପତ୍ତିକୁ ସ୍ୱାମୀ ଏବଂ ସ୍ତ୍ରୀ ନ ମାନନ୍ତି ତେବେ ମହିଳାଙ୍କ ଘର ସମ୍ମୁଖରେ କଣ୍ଟା ବାଡ଼ ପକାଇ ଦେବାର ଧମକ ମଧ୍ୟ ଦିଆଯାଇଛି। ଏନେଇ ଖବର ପାଇବା ପରେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରି ନାହିଁ। ତେବେ ଆଜିର ସଭ୍ୟ ସମାଜରେ ଆଇନକୁ ନିଜ ହାତକୁ ନେଇ ଏଭଳି କଙ୍ଗାରୁ କୋର୍ଟରେ ଗ୍ରାମର ବାସନ୍ଦ କରିବା ନିଷ୍ପତ୍ତି ଏକ ହୀନ ମାନସିକତା ସୃଷ୍ଟି କରିଛି। ଏ ଦିଗରେ ସ୍ଥାନୀୟ ପୋଲିସ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ସେ କହିଲା ପରେ ମୁଁ ଆକୁ ଗ୍ରହଣ କରିବୁ, ଯଦି ଗ୍ରହଣ କରିବୁ ତୁ ବାପା ତୁ ଯା, କିନ୍ତୁ ଏ ସମାଜରେ ରହିପାରିବ, ଆମ ସମାଜରେ ରଖିବା ମାନେ ଆମ ଏଇ ଗାଁରେ ରଖିବା, କେମିତି ଚାହିଁବା ତାକୁ କେମିତି ଦେଖିବା, ଏଇଟା ଆମର ବହୁ ସିଏ ଆମକୁ ମାମୁଁ ଡାକୁଥିଲା, ଇଏ ଲେଖାରେ ବର୍ତ୍ତମାନ ଭାଇ ଭଉଣୀ। ଆଜ୍ଞା, ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।